ଭାରତରେ ଗଜରାଜ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁଠି ସମାନ ସ୍ଥିତି। ଅକାଳରେ ଝଡ଼ି ପଡ଼ୁଛି ହାତୀଙ୍କ ଜୀବନ। କୁମ୍ଭକର୍ଣ୍ଣ ନିଦ୍ରାରେ ରାଜ୍ୟ ସରକାର, ଚେଇଁ ଶୋଇଛି ଜଙ୍ଗଲ ବିଭାଗ। ହାତୀଙ୍କ ସୁରକ୍ଷା ପାଇଁ ନିଆଯାଉ ନାହିଁ ସ୍ଥାୟୀ ପଦକ୍ଷେପ। କାଗଜ କଲମ ଭିତରେ ରହିଯାଇଛି ହାତୀ ସୁରକ୍ଷା। ଆଠଗଡ଼ ବଡ଼ମ୍ବା ଭଞ୍ଜନଗର କୁଲଡିହା କେନ୍ଦୁଝରରେ ହାତୀ ମୃତ୍ୟୁ ପରେ ବି ରାଜ୍ୟ ସରକାର କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ? ସେପଟେ ହାଇକୋର୍ଟରେ ହାତୀ ମୃତ୍ୟୁକୁ ନେଇ କିଛିଦିନ ତଳେ ହୋଇଥିବା ମାମଲାରେ ସତ୍ୟପାଠ ଦାଖଲ କରିଥିଲେ ପିସିସିଏଫ୍। ନିଜ ସତ୍ୟପାଠରେ ପାଞ୍ଚ ବର୍ଷରେ ହୋଇଥିବା 14 ହାତୀ ହତ୍ୟା ମାମଲାରେ 28 ଜଣଙ୍କୁ ଗିରଫ କରାଯାଇଥିବା ଦର୍ଶାଇଥିବା ବେଳେ କିଛି ମାମଲାକୁ ଜାଣିଶୁଣି ଚାପି ଦିଆଯାଇଥିବା ତଥ୍ୟ ସାମ୍ନାକୁ ଆସିଥିଲା। 2019 ଖୋର୍ଦ୍ଧା ରାମେଶ୍ୱରରେ ଏକ ଦନ୍ତା ହାତୀକୁ ବିଷ ଦେଇ ମାରି ଦିଆଯାଇଥିଲା। ବ୍ୟବଚ୍ଛେଦରୁ ବି ବିଷ ଯୋଗୁଁ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ହେଲେ ପିସିସିଏଫ୍ଙ୍କ ସତ୍ୟପାଠରେ ଏହି ତଥ୍ୟ ନଥିବାର ଅଭିଯୋଗ ମଧ୍ୟ ହୋଇଥିଲା। ସେହିପରି 2021 ହାତୀକୁ ଲୁଣ ମାରି ପୋତିବା ଭିଡିଓ ଭାଇରାଲ ହେଲା। ଏହି ଘଟଣାରେ ତତ୍କାଳୀନ ଡିଏଫ୍ଓଙ୍କୁ ନିଲମ୍ବନ କରାଗଲା। ହେଲେ ଏହି ମାମଲା ବି ପିସିସିଏଫ୍ଙ୍କ ସତ୍ୟପାଠରୁ ଗାଏବ ହୋଇଯାଇଥିଲା। ହାତୀ ମାରି ପୋତିବା ଘଟଣାରେ ଏକାଧିକ ବନକର୍ମଚାରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ମଧ୍ୟ ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ସାମ୍ନାକୁ ଆସିନାହିଁ ବୋଲି ଅଭିଯୋଗ ହୋଇଛି। ତେବେ ଏସବୁ ଭିତରେ କେଉଁଠି ନା କେଉଁଠି ପ୍ରତିଦିନ ନିରୀହ ହାତୀଙ୍କର ମୃତ୍ୟୁ ଘଟିବାରେ ଲାଗିଛି। ହାତୀ ମୃତ୍ୟୁକୁ ନେଇ ସମ୍ବେଦନଶୀଳ ହେଉନାହାନ୍ତି ସରକାର। ହାତୀ ମୃତ୍ୟୁକୁ ନେଇ ଗତ କିଛିଦିନ ତଳେ ଆସିଥିଲା ସଙ୍ଗୀନ ଚିତ୍ର। ଜଙ୍ଗଲରେ ବୁଲି ଛଟପଟ ହେଉଛନ୍ତି ଗୁଳିବିଦ୍ଧ ହାତୀ। ରାଜ୍ୟରେ ମାତିଛନ୍ତି ହାତୀ ଶିକାରୀ। ବନ ବିଭାଗ କର୍ମଚାରୀଙ୍କ ଭୂମିକାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏପରି ଯଦି ଚାଲୁ ରହିବ, ଦିନେ ରାଜ୍ୟରେ ହାତୀଙ୍କ କଥା କେବଳ ଇତିହାସ ହୋଇ ରହିଯିବ। ତେଣୁ ରାଜ୍ୟ ସରକାର ହାତୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। 2019-2022 ମଧ୍ୟରେ ରାଜ୍ୟରେ ମୋଟ 245 ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ 36 ହାତୀ, କେନ୍ଦୁଝରରେ 21, ଅନୁଗୁଳ ଓ ସାତକୋଶିଆରେ 12, ଆଠଗଡ଼ ଦେବଗଡ଼ ଶିମିଳିପାଳ ଦକ୍ଷିଣରେ 11, କଳାହାଣ୍ଡି ଦକ୍ଷିଣରେ 10, ଖୋର୍ଦ୍ଧାରେ 10 ହାତୀଙ୍କ ମୃତ୍ୟୁ ହୋଇଛି। ଗତ 12 ବର୍ଷରେ ରାଜ୍ୟରେ ସମୁଦାୟ 954 ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ 204 ହାତୀଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ରାଜ୍ୟରେ ଗୋଟିଏ ପରେ ଗୋଟିଏ ହାତୀଙ୍କ ମୃତ୍ୟୁ ଘଟିଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ କାହିଁକି ରାଜ୍ୟ ସରକାର? ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।